ଯଦି ପ୍ରେମ କରିବାର ଅଛି ତେବେ ଦୁଃଖକୁ କର, କାରଣ ଏଇଟା ଦୁନିଆର ନିୟମ। ଯାହାକୁ ଯେତିକି ଭଲ ପାଇବ ସେ ସେତେ ଦୂରକୁ ଚାଲିଯିବ। ଆଜି ନହେଲେ କାଲି ତାକୁ ନିଶ୍ଚୟ ଜଣାପଡ଼ିଯିବ। ଭାଗ୍ୟରେ ମିଳନ୍ତି ଚାହିଁବା ଲୋକ। ଯେବେ କାହାକୁ ହରାଇବାର ସମୟ ଆସିଥାଏ ସେତେବେଳେ ତାକୁ ପାଇବାର ମୂଲ୍ୟ ବୁଝି ଆସିଥାଏ। ଯେବେ ପୋଖରୀରେ ପାଣି ଥାଏ ସେତେବେଳେ ମାଛ ପିମ୍ପୁଡ଼ିକୁ ଖାଏ। ଯେତେବେଳେ ପୋଖରୀରେ ପାଣି ନଥାଏ ପିମ୍ପୁଡ଼ି ଖାଏ ମାଛକୁ। ସୁଯୋଗ ସମସ୍ତଙ୍କୁ ମିଳେ, ନିଜର ପାଳିକୁ ଅପେକ୍ଷା କର। ଯେତେବେଳେ ସମ୍ପର୍କ ନୂଆ ଥାଏ ସେତେବେଳେ ମଣିଷ କଥା ହେବା ପାଇଁ ବାହାନା ଖୋଜେ। ଯେତେବେଳେ ସମ୍ପର୍କ ପୁରୁଣା ହେଇଯାଏ ସେତେବେଳେ ମଣିଷ ଦୂରକୁ ଯିବାର ବାହାନା ଖୋଜେ। ମଣିଷ ସେହି ଲୋକଠାରୁ ଅଧିକ ଅପମାନିତ ହୋଇଥାଏ ଯାହାକୁ ଅଧିକ ପସନ୍ଦ କରୁଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ମାନସ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ଟିଏ କରିଦେବେ। ଜୟ ଜଗନ୍ନାଥ।